अन्नदाता अन्नदाता तुम अन्नदाता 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 तुम अन्नदाता मुंड छाल तुंड मारी फलाए मणि मुकुता तुम साथी से दिन राति खटी दिए खुशी बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान र आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करि जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळर सबु चासी भाई फोणी मानंकु अन्नदाता रे एक नूतन अध्याय को स्वागत करूछि म तबसुनी सबु दिन परी अन्नदाता आजि बि नै आसीछि चास संपर्कित किछि नुआ तथ्य ताले आसंतु प्रथमे नजर पकाइबा कार्यक्रमर मुख्यांश गुडीक उपरे बर्षा दिने गाई एवं गाई फार्मर केतेक जत्न कलरार उन्नत चास संपर्कित किछि उपादेय तथ्य निजर आवश्यकता पूरण पई हो किंबा व्यवसाय करी दुई पैसा पाइबा पई हो चासी जदि सठिक भाबरे गाई गोरु पालन करिवे ताहाले एथिरो निश्चय उपकृत होई पारिबे एबे तो वर्षा दिन चली छि आमो स्वास्थ्य परि समानकर स्वास्थ्य प्रति मध्य दृष्टि देबाकु पडिबो ओडिसा रो केतेकु जागा रे वर्षा मध्य होई गलाणी तेबे वर्षा दिने चासी भाई माने गाई गोरु रखी छंती किपरि समानकर जत्न लेबे जानि छंती कि ताहाले आसंतु जानिबा ए संपर्क रे किछि अधिक तथ्य तो मुँ आसली तो आपन तो पचारे गोरु भाई केमी बर्षा दिन जत्न ना कथा बर्षा दिन विशेषकर गुहा घर आगे जो जत्न ना दरकार जे गोरु भाई झाड़ा गले किए परिष्कार परिच्छन रखा मछी मशा ना गुहा घर संसंतिया रही है परिष्कार रखा गोरु भाई को बाहर के उदा ना से रोग रक्षा करने ज्वर फर थंडा फंडा रक्षा करने शुखिला रखा कथा गुहा घर टाक साधारण परिष्कार परिच्छन न रखिले गुहा घर से गोर देह सब मछी मशा बसिक सी सब कामुड़ी सब घा कर दिखती गोटे गोटे सब घा हुए भी साधारणतः बर्षा दिन आम दु प्रकार रोग टे हुए एच एसटा है गलाफुला रोग बी क्यूटा है से चटुआ मंसपेशी जगार सब फुली जाए चबीस घंटा भितर मृत्युवरण करती बर्षा दिन पूर्व यह सबू भैक्सीन हो सारी दरकार प्रथमत रोग को रोग गोर को रोग रक्षा करने आ गए बेले बेले थंडा फंडा हो जाए जेटा कि एफिमोराल फिवर जो कौन आम अढ़े दिनिया ज्वर गोर टे छुटा काशंती पटर लाल गड़ाती यह सब जिनस भी हुए तो से सब जिनस भी टे सतर्क रहा दरकार गुहाघर आखपाख आखपाख टे सतसंतिया नमी खाल ये से नर्दमा टे न रहा दरकार गुहाघर ड्रेनेजटा हूँ मुख्य जिनस गुहा गोबर आतटा जो तार अच्छी परसाटा सी केमी ठीक भाव में ड्रेनेज होकू परिष्कार परिच्छन टे धुआधुई कर सारापुर फिनाइल टे पकेबा दरकार पड़ो टे ब्लीचिंग पाउडर पकेबा जो मछी और मशाक दाव रक्षा करने घर बाहर पाखक जेटी ड्रेनटा जा पहुँचुची से ड्रेनटा ढाला से जमी गोटे आकार गोटे आकार भितर ही रही दरकार से गोटे खेलिक चारिड़क मेलैक से पैसा और गोबर सब खेलिक न जाऊ थाए आउ खेलैक गने से गुड़ाक सब जो बर्षा हो जोर हो आहरी प्रचुर परिमाण खेल से गुहा घर चारिपाख सतसंतिया रख आतीपाई भी मानने मछी मशा अधिका है भी सब स्किन डिजीज गुड़ाक या गुहा धुआ पाटा चलीगला धरतु से खाल रहा आज जोड़ा गोबर जोड़ाक रहा से गोबर को सब नहीं मिनिमम आपात तो गुहा ठार 50 मीटर पाखापाखी दूर गोटे खाल कर रखा बा सरकार तरफ एग्रीकल्चर डिपार्टमेंट तरफ जो आम अच्छी जोड़ा कि जिया खत जो या हो भर्मी कंपोस्ट से भाया सिस्टम कर
ଭର୍ମି କମ୍ପୋଷ୍ଟ କରିକି ଗଛରେ ସବୁ ଦେଇକି ଆଉ ବା ଘାସ ଗଛରେ ଦେଇକି ଘାସ ସବୁ ଉତ୍ପନ୍ନ କରିକି ତାଙ୍କୁ କେମିତି ଘାସ ସବୁ ଆଣିକି ଠିକ୍ ମାନେ ଦେବା, ଖାଦ୍ୟପେୟ ଭିତରେ କଞ୍ଚା ଘାସ କାଟି ଆଣିକି ନହେଲେ ଦେବେ, ବେଶୀ ସମୟ ବାହାରେ ବର୍ଷା ଯେମିତି ନ ଖାଆନ୍ତି ସେଇଭଳିଆ ଯତ୍ନର ସହିତ ନେଇକି ଟିକେ ଚରେଇକି ଆଣିବେ, ଯଦି ନେଇକି ବୁଲେଇକି ଆଣନ୍ତି ପଡ଼ିଆରେ। ଘାସ ଗୋଟେ ଗାଈ ପାଇଁ 40 କେଜି ମିନିମମ୍ ଘାସ ଦରକାର, ଗୋଟେ ଦିନରେ ମିନିମମ୍ 40 କେଜି ଘାସ ଖାଇବା ଦରକାର। ଆଉ ପାଣି ବି ତାଙ୍କ ପାଇଁ ପରିଷ୍କାର ପାଣିର ବ୍ୟବସ୍ଥା ରହିବା ଦରକାର, କିଛି ନଥାଏ ଆମର ଟ୍ୟୁବୱେଲ୍ର ବ୍ୟବସ୍ଥା କିଛି ନଥାଏ ବା ପାଣି କୂଅର ବ୍ୟବସ୍ଥା କିଛି ଯଦି ନଥାଏ ତାଙ୍କୁ ଟିକେ ମାନେ ଫୁଟେଇକି ଆପାତ ମାନେ ଗରମ କରିକି ଟିକେ ଇଏ କରିକି ପରିଷ୍କାର କରିକି ତାଙ୍କୁ ଟିକେ ଦେବା ଦରକାର। କୁଣ୍ଡଗୁଡ଼ାକ ସାଧାରଣତଃ ଧୋଇଦେବା ଦରକାର, ଖାଦ୍ୟ ଖାଇସାରିଲା ପରେ ପରିଷ୍କାର କରି ଧୋଇଦେବା ଦରକାର। ଗୋଟେ ଗାଈ ପାଇଁ ତ ସାଧାରଣତଃ ଯଦି ଗର୍ଭ ଥିବ ଗୋଟେ ଗାଈଟେ ତା ସ୍ୱାସ୍ଥ୍ୟ ପାଇଁ କେଜିଏ ଦାନା ଦରକାର, କ୍ଷୀର ଦେଉଥିବା ଗାଈ ହେଉଥିବ ତାହେଲେ ତା'ର ସ୍ୱାସ୍ଥ୍ୟ ପାଇଁ 2 କେଜି ଦାନା ଲିଟର ପିଛା 300 ଗ୍ରାମ ଦାନା ଦରକାର। ତା ସହିତ ଖଣିଜ ଲବଣ ଯେଉଁଟା କହୁଛେ ଆମେ ମିନେରାଲ ମିକ୍ସଚର ଆକୁ ବି ମିଶେଇବା ଦରକାର ମିନିମମ 20-30 ରୁ 50 ଗ୍ରାମ ଭିତରେ, ଗାଈର ୱେଟେଜ୍ ଘିନିକି କଣ୍ଡିସନ ଘିନିକି ଗାଈର ଗ୍ରୋଥ ଘିନିକି ଏସବୁ ମିଶେଇବା ଦରକାର। ଆଉ ଯଦି ଗାଈ ଗୋଟେ ଖାଉନଥିବ ଭଲ ଟିକେ ଇଚ୍ଛା କରୁନଥିବ ଖାଇବା ପାଇଁ ଟିକେ ଲୁଣ ଟିକେ ମିଶେଇବା, ଟିକେ ଗୁଡ଼ ଟିକେ ମିଶେଇବା, ମିଶେଇକି ଟିକେ ତାଙ୍କୁ ସୁସ୍ୱାଦୁ କରିକି ଦେବା। ଆଉ ଘାସ ଗୁଡ଼ାକ ସାଧାରଣତଃ ଟିକେ ଯେଉଁଟା ଆମର ଯେଉଁ ଚାଷ ହେଇଛି ପାରାଗ୍ରାସ ହେରିକା ଚାଷ ହେଇଛି ସବୁ ସେ ଘାସ ସବୁ କଟିଂ କରିକି ସବୁ ଦେନେ ସେଗୁଡ଼ା ସବୁ ନଷ୍ଟ କରିବ ନାହିଁ ସେ ଘାସ। ଆଉ ଗାଈମାନଙ୍କୁ ଆମେ ସୁସ୍ଥ ସବଳ ରଖିବା, ବର୍ଷା ଦିନ ଭିତରେ ଟିକେ ମାନେ କୃମି ଔଷଧ କୃମିର ନିହାତି ଆବଶ୍ୟକତା ଅଛି, ବର୍ଷା ଦିନ ପୂର୍ବରୁ ଟିକେ ବା ପରେ ଯେଉଁଭଳିଆ ଦେଖିବେ ଟିକେ ଅସୁସ୍ଥ ଅବସ୍ଥାରେ ରହୁଛନ୍ତି ବା କରୁଛନ୍ତି ଶୋଉଛନ୍ତି ତାଙ୍କୁ ଦେଖିକି ଝାଡ଼ା ପରୀକ୍ଷା କରି ଆମର କୃମି ଔଷଧ ବିଭିନ୍ନ ପ୍ରକାର କୃମି ପାଇଁ ଔଷଧ ଅଛି। ଆଉ ଏ ତ ସବୁ ସିଷ୍ଟମ୍ ତ ଏତିକି ରହିଲା, ଜଣେ ଚାଷୀ ଯଦି ଚାହିଁବ ଯେ ମୁଁ ଘାସ ଚାଷ କେମିତି କରିବି ବା କେଉଁଠୁ ଆଣିବି ତ ଇଏ ବି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଘାସ ମଞ୍ଜି ଦିଆହେଉଛି, ସାର୍ମାନେ ମଧ୍ୟ ଆସିକି ତାକୁ ପରାମର୍ଶ ଦେଉଛନ୍ତି କେମିତି ଉପାୟରେ ଲଗାଯିବ କେମିତି ଉପାୟରେ ସବୁ କରାଯିବ, ଆଉ ସେସବୁ ମଞ୍ଜି ବି ମଧ୍ୟ ଆମ ଡିପାର୍ଟମେଣ୍ଟରେ ମିଳୁଛୁ। ଆଉ ଅଧିକା ଯଦି କିଛି ଜାଣିବା ପାଇଁ ବା କିଛି ପରାମର୍ଶ ନେବା ପାଇଁ ଜଣେ ଚାଷୀ ଚାହୁଁଥିବେ ତାହେଲେ ଆମର ଅଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ ନୀଳଗିରି ଅଯୋଧ୍ୟା ଜାଗାରେ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ସିଭିଭ ଚିଫ୍ ଡିଷ୍ଟ୍ରିକ୍ଟ ଅଫିସରଙ୍କ ପାଖରେ ସବୁ ବିଭିନ୍ନ ଅଫିସରମାନେ ସେ ବିଭାଗର ଠୁ ବି ପରାମର୍ଶ ନେଇପାରିବେ। ଦର୍ଶକ ବନ୍ଧୁ, କଲରାର ଉପକାରିତା ବିଷୟରେ ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। କଲରାକୁ ଏକ ଔଷଧ କହିଲେ କିଛି ଭୁଲ ହେବ ନାହିଁ, ବିଶେଷ କରି ମଧୁମେହ ରୋଗୀଙ୍କ ପାଇଁ କଲରା ଭାରି ଉପକାରୀ। ଏପରି ଉପକାରୀ ଗୁଣ ରହିଥିବାରୁ କଲରାର ଚାହିଦା ବର୍ଷସାରା ବଜାରରେ ରହିଥାଏ, ତେଣୁ କଲରା ଚାଷ କଲେ ଚାଷୀ ନିଶ୍ଚିନ୍ତ 2 ପଇସା ଲାଭ ପାଇପାରିବ। ତେଣୁ ଯେଉଁ ଚାଷୀ ଭାଇ ଏବେ କଲରା ଚାଷ କରିବାକୁ ଯାଉଛନ୍ତି ସେମାନେ କିଛି ଦିଗ ପ୍ରତି ଧ୍ୟାନ ଦେବା ଦରକାର। ତାହେଲେ ଆସନ୍ତୁ ଜାଣିବା କଲରାର ଉନ୍ନତ ଚାଷ ବିଷୟରେ କଣ ତଥ୍ୟ ରହିଛି ଆମର ଏହି ପ୍ରସ୍ତୁତିରେ। କଲରା ହେଉଛି ଆମ ରାଜ୍ୟର ଏକ ମୁଖ୍ୟ ପରିବା, ଏହାକୁ ଆମେ ଆମ ରାଜ୍ୟର ବହୁତ ଜାଗାରେ ଚାଷ କରୁଥିବାର ଦେଖିବାକୁ ମିଳୁଅଛି। ଆମର କଲରା ଚାଷ ପାଇଁ ଦୋରସା ବାଲିଆ ଦୋରସା ମାଟି ହେବା ଦରକାର ଏବଂ ମାଟିର ଅମ୍ଳତା 6.5-7.5 ଭିତରେ ରହିବା ଦରକାର। ଆଉ ନଦୀ ପଠାରେ ବି ଆମେ କଲରା ଚାଷ କରିପାରିବା। ଶୀତଦିନ ବ୍ୟତୀତ ଆମର ସବୁ ସମୟରେ ମେନଲି ଆମର ବର୍ଷା ଆଉ ଖରାଦିନେ ଏହି କଲରା ଚାଷ କରାଯାଏ। କଲରା ଚାଷ ପାଇଁ ଆମର ଟେମ୍ପରେଚର ଦରକାର 30-32 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଦରକାର ହୋଇଥାଏ। ଅଧିକ ଟେମ୍ପରେଚର ହେଲେ ଆର କ'ଣ ପ୍ରୋବ୍ଲେମ୍ ହୁଏ ନା, ଅଧିକ ଟେମ୍ପରେଚର ହେଲା ମାନେ ଏଇଥିରେ ଆମର ଅଣ୍ଡିରା ଫୁଲ ବହୁତ ପଳେଇ ଆସେ। ସୋ ଅଣ୍ଡିରା ଫୁଲ ବହୁତ ପଳେଇ ଆସିବା ଦ୍ୱାରା ଆମର ଅଟୋମେଟିକାଲି ପ୍ରଡକ୍ସନଟା କମିଯାଏ, ଅଟୋମେଟିକାଲି ପ୍ରଡକ୍ସନ କମିଲା ମାନେ ଇଲ୍ଡଟା ବି ଲୋ ହୋଇଯାଏ। ସୋ ଚାଷୀ ଭାଇମାନେ ଏଇ ଅଣ୍ଡିରା ଫୁଲ କେମିତି କମେଇବା ଦରକାର ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। କଲରାରେ ଆକ୍ଚୁଆଲି 3 ଟାଇପ୍ର କିସମ ଅଛି, ଗୋଟେ ହେଉଛି ଆମର ଛୋଟ କିସମ, ଆଉ ଗୋଟେ ଯେଉଁଟା କି ଆମେ କହୁଛୁ ପୁଷି କଲରା, ଆଉ ଗୋଟେ ହେଉଛି ଲମ୍ବା କିସମ, ଆଉ ଗୋଟେ ହେଉଛି ଶଙ୍କର କିସମ। ଆମର ଛୋଟ କିସମରେ ଆସୁଛି ଯେଉଁ ଭେରାଇଟି ସେଇଟା ହେଉଛି ଆର୍କା ହରିତ କାଶୀ ଉର୍ବଶୀ ପନ୍ଥ କରେଲା, ଆଉ ଯେଉଁ ଆମର ଲମ୍ବା କିସମ ଆସୁଛି ସେ ହେଉଛି ପୁଷା ଦୋ ମୌସୁମୀ, ପୁଷା ବିଶେଷ, ପୁଷା ହାଇବ୍ରିଡ୍ 1-2, ଆଉ ଗୋଟେ ହେଉଛି କୋଇମ୍ବାଟୁର 1, ଆଉ ଯେଉଁ ଶଙ୍କର କିସମ ଆସୁଛି ସେଗୁଡ଼ା ହେଉଛି ପ୍ରାଚୀ, ପ୍ରିୟା, ସୋନମ ଆଉ କିରଣ।
ଏଇସବୁ ଭେରାଇଟିକୁ ଯଦି ଆପଣ ନେଇକିନା ଚାଷ କରିବେ ତାହେଲେ ଆପଣ ନିହାତି ଭାବରେ ଏଥିରୁ ଭଲ ଫଳ ପାଇପାରିବେ। ଆଉ ଆମର କଲରା ଚାଷ ପାଇଁ 2-3 କେଜି ମଞ୍ଜି ଏକର ପିଛା ଆବଶ୍ୟକ ହୋଇଥାଏ। ମେନ୍ ଫିଲ୍ଡରେ ଆପଣ ଲଗାଇବା ପୂର୍ବରୁ ସବୁବେଳେ ମଞ୍ଜିକୁ ସିଟ୍ରେଟିଂ କେମିକାଲ ହିସାବରେ ଥିରାମ ହେଉ ବା କ୍ୟାପ୍ଟେନ ହେଉ ନହେଲେ ଆମର କାର୍ବୋନାଜିମ୍ ଗୁଣ୍ଡ ହେଉ ତାକୁ 2 ଗ୍ରାମ ପର କେଜି ସିଡ୍ରେ ମିଶାଇ ମେନ୍ ଫିଲ୍ଡରେ 6 ଘଣ୍ଟାରେ ବୁଣିବା ପୂର୍ବରୁ ତାକୁ ଭଲସେ ବିଶୋଧିତ କରିବେ। କଲରା ସିଡ୍ଟା ଯେହେତୁ ହାର୍ଡ ସିଡ୍ କୋଡ଼ ହେଇଯାଉଛି ସେଥିପାଇଁ ସାଙ୍ଗେ ସାଙ୍ଗେ ଜର୍ମିନେସନ ହୁଏନି। ମଞ୍ଜିକୁ ଗଜା କରିକି ଜର୍ମିନେସନ କରିବାକୁ ଚାହୁଁଛି 24-48 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆପଣ ସୋକ୍ କରନ୍ତୁ। ତାପରେ ଗନି ବ୍ୟାଗ୍ ବା ଆମର ଯୋଉ କନର ହଉଛି ସେ କନରେ ତାକୁ ଭଲସେ ଟାଇଟ୍ କରି ବାନ୍ଧି ଦିଅନ୍ତୁ। ସବୁବେଳେ ଆପଣ ଧ୍ୟାନ ରଖିବା ଦରକାର କି ଆମର ଯୋଉ ରହୁଛି ମେନ୍ ଫିଲ୍ଡ ରହୁଛି ତାକୁ 3-4 ଥର ଓଡ଼ ଚାଷ କରିକି ମାଟିକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଆମର ତ ଏଇଟା ମନ୍ଦା ସିଷ୍ଟମରେ କରିଅଛି ଚାଷଟା, ତ ସେଥିପାଇଁ ଫାର୍ଷ୍ଟ ଯୋଉ ଆପଣ ମନ୍ଦା କରିବେ ମନ୍ଦାରୁ ମନ୍ଦା ଡିଷ୍ଟାନ୍ସ ରହିବା ଦରକାର 2 ମିଟର। ତାପରେ ଆପଣଙ୍କର ଗଛରୁ ଗଛ ଡିଷ୍ଟାନ୍ସ ରହିବ 1.5-2.5 ମିଟର। ଯୋଉ କରିବେ ତାହେଲେ ସେଟା 45 ସେଣ୍ଟିମିଟର ଗାତ ହେବା ଦରକାର। ଆଉ ସେ 45 ସେଣ୍ଟିମିଟର ଗାତରେ ଏକର ପିଛା 8-10 ଟନ୍ ସଢା ଗୋବର ଖତ, ଉପର ମାଟିକୁ କେବେ ବି କାଢିକି ଫୋପାଡ଼ିବେନି, ସେ ଉପର ମାଟିକୁ ବି ସେଥିରେ ଦେବେ। 10 କେଜି ଜବଘରଜନ, 10 କେଜି ଫସ୍ଫରସ ଏବଂ 20 କେଜି ପଟାସ ଫାର୍ଷ୍ଟ ଲଗାଇବା ଟାଇମ୍ରେ ଦେଇଦେବେ। ତାପରେ ପ୍ରତି ମନ୍ଦା ପିଛା ଆପଣ 2-3 ମଞ୍ଜି ପୋତିବେ। ମଞ୍ଜି ପୋତି ସାରିଲା ପରେ ତାପରେ କ'ଣ କରିବେ ନା ଟିକେ ଜଳସେଚନ କରିବେ। ତାପରେ ଆମର ଯୋଉ ମଲ୍ଚିଂ ମ୍ୟାଟେରିଆଲ ମିଳୁଛି ଶୁଖିଲା ନଡ଼ା ତାକୁ ମଲ୍ଚିଂ ମ୍ୟାଟେରିଆଲ ହିସାବରେ ୟୁଜ୍ କରନ୍ତୁ। ତାପରେ ଆଉ ଥରେ ଜଳସେଚନ କରି ତାକୁ ଆପଣ ଛାଡ଼ିବେ। ଆଉ ଯୋଉ 45 ଦିନ ପରେ ଆଉ ଥରେ ଆମର ଯୋଉ ରହିଲା ଆଉ ଗୋଟେ ଡୋଜ୍ ତାକୁ ଆପଣ ଟପ୍ ଡ୍ରେସିଂ ହିସାବରେ 20 କେଜି ୟୁରିଆକୁ ଆଉ ଥରେ ଦେଇ ପୁରା ଜଳସେଚନ କରନ୍ତୁ। ତାପରେ ଆପଣ ଯଦି ଆମର ଯୋଉ ଆଜିକାଲି ବଜାରରେ ମିଳୁଛି ଅଣୁସାର ଜିଙ୍କ ହଉ ବା ବୋରନ ହଉ, ମେନଲି ବୋରନ ଆପଣ 3 ଗ୍ରାମ ପର ଲିଟର ଅଫ୍ ପାଣିରେ ତାକୁ ମିଶାଇ ଟ୍ରେ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯଦି ଅଣୁସାର ଦଉଛେ ତାହେଲେ ଆମେ ଟିକେ ଅଧିକ ଅମଳ ପାଇପାରିବୁ। ୱିଡ୍ କଣ୍ଟ ଇଣ୍ଟରକଲଚରାଲ ଅପରେସନ, ସୋ ଆପଣ ଯେତେବେଳେ ଯୋଉ ସେକେଣ୍ଡ ଡୋଜ୍ ସାରଟା ଯେତେବେଳେ ଦେବେ ସେଇ ଟାଇମ୍ରେ କୋଡ଼ା ଖସା ଭଲସେ କରି ନା ଘାସ ଗଛ ଅଛି ତାକୁ ପୁରା ବାଛି ଦିଅନ୍ତୁ। ତାପରେ ସେକେଣ୍ଡ ଡୋଜ୍ ଯୋଉ କହିଲି 20 କେଜି ନାଇଟ୍ରୋଜେନ୍ ଜବଖରଜନ ତାକୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଯଦି ବର୍ଷାଦିନିଆ ଯଦି କରୁଛନ୍ତି ତାହେଲେ ମାଟିର ମଏଶ୍ଚର ପରସେଣ୍ଟେଜ୍କୁ ଦେଖିକି ଆପଣ ବର୍ଷାଦିନେ 10-12 ଦିନ ଇଣ୍ଟରଭାଲରେ ପାଣି ଦିଅନ୍ତୁ। ଆଉ ଯଦି ଖରାଦିନେ ଚାଷ କରୁଛନ୍ତି ତାହେଲେ 5-7 ଦିନ ଇଣ୍ଟରଭାଲରେ ପାଣି ଦେବା ନିହାତି ଦରକାର। ଆଉ ଯୋଉ ଆପଣଙ୍କର ଶୀତ ଦିନ ହେଉଛି ସେଇଥିରେ ବି ଆପଣଙ୍କର 10-12 ଦିନ ଇଣ୍ଟରଭାଲରେ ପାଣି ଦିଅନ୍ତୁ। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି କଲରାର ମାଇ ଫୁଲ ବହୁତ କମ୍ ଦେଖାଯାଏ, ସେଥିପାଇଁ ଆପଣ ଯଦି ମାଇ ଫୁଲ ଅଧିକା ଆଣିବାକୁ ଚାହୁଁଛନ୍ତି ତାହେଲେ ଆମର ଯୋଉ ମାର୍କେଟରେ ମିଳୁଛି ହରମୋନ ଯୋଉଟାକି ହେଉଛି ମାଲିକ ହାଇଡ୍ରାଜାଇଡ୍ ଆଉ ଗୋଟେ ହେଉଛି ଇଥ୍ରେଲ, ସେଟାକୁ ଆପଣ 1 ଗ୍ରାମ ଇଥ୍ରେଲକୁ 5 ଲିଟର ପାଣିରେ ମିଶାଇ 2-3 ପତ୍ର ହେଇଯାଇଥିବ ଗୋଟେ କଲରା ଗଛ ସେଇ ଟାଇମ୍ରେ ହିଁ ଆପଣ ଗଛକୁ ପୁରା ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ମାଇ ଫୁଲ ଆସିବା ସହିତ ଆପଣ ଅଧିକ ଅମଳକ୍ଷମ ମଧ୍ୟ ହେଇପାରିବେ ଆଉ ଭଲ କଲରା ପାଇପାରିବେ। କଲରାରେ 2ଟା ରୋଗ ହେଉଛି ମୁଖ୍ୟତଃ 2ଟା ରୋଗ ଦେଖାଯାଇଥାଏ, ଗୋଟେ ହେଉଛି ପାଉଁଶିଆ ରୋଗ ଆଉ ଗୋଟେ ହେଉଛି ପତ୍ରପୋଡ଼ା ରୋଗ। ଯଦି ଆପଣ ପାଉଁଶିଆ ରୋଗ ଦେଖାଯାଉଛି ତାହେଲେ ଆମର ସଲଫେକ୍ସ ଯୋଉ ମିଳୁଛି ତାକୁ 4 ଗ୍ରାମ ଲିଟର ପାଣିରେ ମିଶାଇ ତାକୁ ସ୍ପ୍ରେ କରନ୍ତୁ। ଆଉ ଯୋଉ ପତ୍ରପୋଡ଼ା ରୋଗ ରହିଲା ପତ୍ରପୋଡ଼ା ରୋଗ ପାଇଁ ଆପଣ ଆମର ଯୋଉ ମିଳୁଛି ଡିଥେନ୍ M45 ତାକୁ 2 ଗ୍ରାମ ଲିଟର ପାଣିରେ ମିଶାଇ ଭଲ ଭାବରେ ସ୍ପ୍ରେ କରନ୍ତୁ। ମେନଲି କଲରା ଗଛର ମୁଖ୍ୟ ପୋକ ହେଉଛି ଫଳମାଛି, ଯିଏକି ମାନେ କଲରାରୁ ତାର ପୁରା ରସ ଶୋଷିକି ଖାଇଦେଇଥାଏ ଏବଂ କଲରା ଗଛକୁ ପୁରା ଶୁଷ୍କ କରିଦିଏ, ଯାହାଦ୍ୱାରା କଲରା ଗଛ ପୁରା ଡ୍ରାଏ ହେଇକି ମରିଯାଏ। ସୋ ସେଇ ଫଳମାଛିକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆପ୍ଲାଏ କରିବା ସାଇପରମେଥ୍ରିନ୍ 1 ML 1 ଲିଟର ୱାଟରରେ ମିଶାଇ ପାଣିରେ ମିଶାଇ ତାକୁ ଗଛକୁ ସମ୍ପୂର୍ଣ୍ଣ ଭାବେ ସ୍ପ୍ରେ କରନ୍ତୁ। ରଞ୍ଜା ସିଷ୍ଟମ ହେଉଛି ଗୋଟେ ମୁଖ୍ୟ ଆଜିକାଲି ଚାଷୀ ଏମାନେ ଅବଲମ୍ବନ କରିବେ ରଞ୍ଜା ସିଷ୍ଟମ। ସେ ଆପଣଙ୍କର ଶୀତଦିନେ ଯେହେତୁ ଆପଣ ଚାଷ କରୁଛନ୍ତି ତା ଗଛ ଆପଣଙ୍କର 30-35 ଦିନ ହେଇଗଲା ପରେ ଯେତେବେଳେ ଆପଣଙ୍କର ଡଙ୍କ ମାଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେବ ସେଇ ଟାଇମ୍ରେ ଆପଣ କ'ଣ କରିବେ ନା ଆମର ଯୋଉ ବାଉଁଶ ଭାଡ଼ିକୁ ରଞ୍ଜା ହିସାବରେ ୟୁଜ୍ କରି ଆଉ ସେଥିରେ ସୁତୁଲି ବାନ୍ଧି ଆମର ଡଙ୍କ ଗୁଡ଼ାକୁ ସେଥିରେ ମଡ଼େଇଦେବେ। ଶୀତଦିନେ ମୁଖ୍ୟତଃ ଆମକୁ ଏଇଟା କରିବାକୁ ପଡ଼ିଥାଏ କାରଣ ଏଇ ଟାଇମ୍ରେ ଫଳମାଛି ଗୋଟେ ମୁଖ୍ୟ ରୋଗ ଯେଉଁଟାକି ଆଟାକ୍ କରିଥାଏ, କିନ୍ତୁ ଖରାଦିନେ ଆମର କ'ଣ ହେବ ନା ଖରାଦିନେ ଆମର ଚାଷୀ ଭାଇମାନେ ତାକୁ ତଳେ ମଧ୍ୟ ମଡ଼ାଇ ପାରିବେ, କିନ୍ତୁ ବର୍ଷାଦିନ ଆଉ ଶୀତଦିନେ ମୁଖ୍ୟତଃ ଆମେ ରଞ୍ଜା ସିଷ୍ଟମ ସାହାଯ୍ୟରେ ଯଦି କରିବା ତାହେଲେ ଆମେ ଅଧିକ ଅମଳ ପାଇପାରିବା। ଆମର ଏକର ପିଛା ଆମେ 40-50 କ୍ୱିଣ୍ଟାଲ କଲରା ଅମଳ କରିପାରିବା। ଅମଳ କରିବାର ଟାଇମ୍ ହେଉଛି ଯେତେବେଳେ ଆପଣଙ୍କର 60 ଦିନ ହେଇଯାଉଛି, କଲରା ଗଛ ଲଗାଇବାର 60 ଦିନ ହେଇଯାଉଛି, ଯେତେବେଳେ ଆପଣଙ୍କର ଫଳଟା ପଳେଇ ଆସୁଛି ପୁରା ଗ୍ରୀନ୍ କଲର ହେଇଯାଉଛି, ମେଚ୍ୟୁର ଗ୍ରୀନ୍ କଲର ପଳେଇ ଆସୁଛି, ସେଇ ଟାଇମ୍ରେ ତାକୁ ହାତରେ ତାକୁ ନ ଛିଣ୍ଡାଇ ଆମର ଯୋଉ ମେକାନିକାଲ ଇଏରେ ଯୋଉ ନାଇଫ୍ ମିଳୁଛି ସେଇ ନାଇଫ୍ ସାହାଯ୍ୟରେ ତାକୁ କାଟନ୍ତୁ ଏବଂ ଫଳକୁ ଧୋଇ ଆପଣ ମାର୍କେଟକୁ ଛାଡ଼ନ୍ତୁ। ଯଦି ଏହିପରି ଉପାୟରେ ଆପଣ ଏହି ବୈଷୟିକ ପଦ୍ଧତିକୁ ଅବଲମ୍ବନ କରି ଯଦି ଗୋଟେ ଚାଷୀ ଭାଇ ଚାଷ କରିବ ତାହେଲେ ସେ ନିଶ୍ଚିତ ଭାବେ ଏଥିରୁ ଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା।
ବର୍ତ୍ତମାନ ଯେଉଁ ଛୋଟ ଧାନ ଯେଉଁ ଚାଷୀମାନେ କରିଛନ୍ତି, ବର୍ତ୍ତମାନ ସମୟ ହେଲାଣି ଥୋଡ଼ ବାହାରିବାର, ତେଣୁ ଥୋଡ଼ ବାହାରିବା ସମୟରେ ବା ଆମର ଯେଉଁ କ୍ଷୀର ଢୋକିଲା ସମୟରେ ଆମର ଗୋଟେ ପ୍ରକାର ପୋକ ଯେଉଁଟାକି ଧାନ ଫସଲକୁ ବହୁତ କ୍ଷତି କରେ, ସେଇ ପୋକ ନାଁ ହେଉଛି ଆମର ଗନ୍ଧି ପୋକ, ଯେଉଁଟାକୁ ଆମେ ଛଗୁଡ଼ିଆ ପୋକ ମଧ୍ୟ କେ ଜାଗାରେ କହିଥାଉ। ତେଣୁ ଯେଉଁ ଗନ୍ଧି ପୋକ ବା ଛଗୁଡ଼ିଆ ପୋକ ଯେଉଁ ରହିଛି, ତା'ର ଆମର ଯେଉଁ ଯେତେବେଳେ ଆକ୍ରମଣ କରେ ଏଇଟା ସେତେବେଳେ ଧାନ କ୍ଷୀର ଡକୁଥାଏ। ତେଣୁ ଏଇ ଯେଉଁ ଧାନ କ୍ଷୀର ଡକିବା ସମୟରେ ଆମର ଗନ୍ଧି ପୋକ ତା'ର ଦେହରୁ ସବୁ ରସ ଶୋଷି ନିଏ, ଯାହାଫଳରେ ଧାନ ଗୁଡ଼ା କଣ୍ଠା ହେଇଯାଏ ବା ଧାନ ଗୁଡ଼ାକର ଆଉ ଅଗାଡ଼ି ହେଇଯାଏ। ତେଣୁ ଏଇ ଯେଉଁ ଗନ୍ଧି ପୋକକୁ ଆମକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ। କାରଣ ପ୍ରଥମେ ଦେଖିବେ ଯେତେବେଳେ ଆମର ଗନ୍ଧି ପୋକ ଆମର ଯେତେବେଳେ ଉଡ଼ୁଛି କେୟାର୍ରେ, ଆମର ତାକୁ ଆମେ ବିଭିନ୍ନ ପ୍ରକାର କେମିକାଲ ବିଷ ପ୍ରୟୋଗ କରି ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ମାରିଲାଣି, ଯେଉଁଟାକୁ ଆମେ କହୁଛେ ସମନ୍ୱିତ ପଦ୍ଧତି। ସମନ୍ୱିତ ପଦ୍ଧତି ଉପରେ ଆମେ ଗୋଟେ ବିଷ ଥୋପ ଆମେ ତିଆରି କରିପାରିବା। ଆମର ବିଭିନ୍ନ ପ୍ରକାର ଶାମୁକା, ଗେଣ୍ଡା, ଏ ଯେଉଁ କୋଚିଆ କିମ୍ବା ଯେଉଁ ବିଲ ଭିତରେ ଯେଉଁ ମାଛ ମିଳୁଛି ଛୋଟ ଛୋଟ ମାଛ, ତାକୁ ମଧ୍ୟ ଆମେ ଯେଉଁ ପଚେଇକିରି ଗେଣ୍ଡା ଶାମୁକାରୁ ତା'ର ଉପର ଖୋଳ ଛାଡ଼ି ଦେଇକିରି ତା'ର ଯେଉଁ ମାଂସ ବାହାରିବ ତାକୁ ପଚେଇ ଦେଇକିରି ଗୋଟେ ଦୁଇ ଦିନ ରଖିଦେବା ଏବଂ ତାକୁ ପଚେଇଦେବା। ତାକୁ ଗୋଟେ କନାରେ ବାନ୍ଧିକିରି ବିଭିନ୍ନ ଜାଗାରେ ଯଦି ଆମେ ପୋତିବା ଏବଂ ସେଇ ଯେଉଁ ଥୋପରେ ଆମେ ଯଦି କିଛି ସାଇପରମେଥିନ ଜାତୀୟ ମିଶ ଅଳ୍ପ ପରିମାଣର ଟିକିଏ ମିଶାଇଦେବା ଏବଂ ତାକୁ ନେଇକିରି ବିଭିନ୍ନ ଜାଗାରେ ବାନ୍ଧିଦେବା, ତାଦ୍ୱାରା ଗନ୍ଧି ପୋକ ସବୁ ଆଟ୍ରାକ୍ଟ ହେଇକି ଆସିବେ ସେଇ ଥୋପ ଆଡ଼କୁ ଏ ଯେଉଁ ପଚା ଗନ୍ଧର ବାସ୍ନାରେ, ଏବଂ ଆସିଲା ଫଳରେ ସେମାନେ ସେଇ ଯେଉଁ ସାଇପରମେଥିନ ଜାତୀୟ ବିଷ ମିଶିଥିବ ବା ଯେଉଁ ଆମର ରାସାୟନିକ ବିଷ ମିଶିଥିବ ତା ଦେହରେ, ତାଦ୍ୱାରା ସେମାନେ ସେଠି ବସିକିରି ମରିଯିବେ। ଯେ ସେଇ ସମୟରେ ଆମର ଯଦି ଯେଉଁ ସମୟରେ ଆମର କ୍ଷୀର ଡୋକିବା ସମୟ ଯେଉଁ ସେଇ ସମୟରେ ଯଦି ଆମେ ଗନ୍ଧି ପୋକକୁ ଆମେ ବଗେଇଦେଲେ ଏବଂ ଗନ୍ଧି ପୋକକୁ ଦୂରେଇଦେଲେ, ଦୁଇ ଚାରି ଦିନ ସମୟ ନିଏ କ୍ଷୀରଟାକୁ ଟାଣ ହେବାକୁ ଧାନର, ତା ଦେହରେ କ୍ଷୀର ଟାଣ ହେଇଗଲା, ଟାଣ ହେଇଗଲା ପରେ ଆହୁରି ଗନ୍ଧି ପୋକର ଆକ୍ରମଣ ହେଇପାରେନି। ତେଣୁ ଏଇ ଜିନିଷଟା ଚାଷୀମାନେ ଆଡ଼ପ୍ଟ କରିବା କଥା ବା ଚାଷୀମାନେ କରିବା କଥା। କିନ୍ତୁ ଯଦି ଆମେ ବିଷ ପ୍ରୟୋଗ କରିବା, ବିଷ ପ୍ରୟୋଗ କଲେ ଆର ବେଶୀ ସୁଫଳ ମିଳିନଥାଏ, ତଥାପି ବିଭିନ୍ନ ପ୍ରକାର ଆଜିକାଲି ବିଷ ମିଳୁଛି ସେଇ ସାଇପରମେଥ୍ରିନ୍ ଜାତୀୟ ବିଷ, ନହେଲେ ଆପଣ ନିମ୍ବ ତେଲ ମଧ୍ୟ ପ୍ରୟୋଗ କରିପାରିବେ। ନିମ୍ବ ତେଲର ସେମାନେ ପତ୍ରକୁ ପିତା କରିଦେବ ଏବଂ ଯେଉଁ ଗନ୍ଧି ପୋକକୁ ଆଉ ଅରୁଚିକର ହେଇଯିବ, ସେମାନେ ଆଉ ଖାଦ୍ୟ ଖାଇବାକୁ ଭଲ ପାଇବେନି। ତେଣୁ ନିମ୍ବ ତେଲ ଏକ ଲିଟର ପାଣିରେ 5 ml ହିସାବରେ ମିଶାଇକିରି ଆପଣ ସ୍ପ୍ରେ କରିବେ, କିମ୍ବା ଯଦି ଆମର ନିମ୍ବ ପତ୍ରକୁ ମଧ୍ୟ ଛେଚିକିରି ଯଦି ଆମେ ସକାଳେ ଆଳୁ ଅଖା କିମ୍ବା ମଶାରୀରେ ଛାଣିଦେବା ଏବଂ ତାକୁ ନେଇକିରି ଆମେ ଅଲଗା ପାଣି ମିଶାଇକିରି ଯଦି ଆମେ ସ୍ପ୍ରେ କରିବା ବା ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ଗନ୍ଧି ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ବିଭିନ୍ନ ପ୍ରକାର ବିଷ ଯେଉଁ କହୁଥିଲି, ବିଷ ହିସାବରେ ଆମେ ଯେହେତୁ ଥୋଡ଼ ଅବସ୍ଥା ବିଷ ଆମେ ଆଡ଼ଭାଇସ୍ ଦେବୁନି ଚାଷୀମାନଙ୍କୁ ପ୍ରୟୋଗ କରିବାକୁ, ତଥାପି ଆମର ସିନ୍ଥେଟିକ୍ ପାଇରାଥ୍ରଏଡ଼୍ ଯେଉଁ ଜାତୀୟ ବିଷ ରହିଛି, ଆମର ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ ମଧ୍ୟ ଯଦି ଆମେ ଗୋଟେ ଥର ପ୍ରୟୋଗ କରାଯାଏ ମଧ୍ୟ ତାଦ୍ୱାରା ମଧ୍ୟ କିଛି କାଂଶରେ ଗନ୍ଧି ପୋକ ନିୟନ୍ତ୍ରଣ ହୋଇଥାନ୍ତି। ସେହି ସାଇପରମେଥ୍ରିନ୍ ଜାତୀୟ ବିଷକୁ 1 ଲିଟର ପାଣିରେ ଆମେ ଯଦି 1 ml ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଗନ୍ଧି ପୋକକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ପରାମର୍ଶ ଦେଉଛୁ ଯେ ଆପଣମାନେ ସବୁବେଳେ ସଦାସର୍ବଦା ଚାଷକୁ ମନିଟରିଂ କରନ୍ତୁ, ଆପଣ ଦେଖନ୍ତୁ ଯେ ଆପଣଙ୍କର ଫସଲ କେଉଁ ଅବସ୍ଥାରେ ଅଛି, କ'ଣ ଆଧାରରେ ରୋଗ ପୋକ ଲାଗିଛି ନା ନାହିଁ, ତାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କର ଫସଲର ସୁବିଧା ଅସୁବିଧା, ତ ଏହାଦ୍ୱାରା କି ଆପଣଙ୍କୁ ସୁବିଧା ହେବ ଯେ ଆପଣଙ୍କର ନିୟନ୍ତ୍ରଣ ବିଧି ଅବଲମ୍ବନ କରିବା ପାଇଁ। ତାହା ନହେଲେ ଯଥେଷ୍ଟ ଆପଣ ଭାବୁଛନ୍ତି ଯେ ପୋକର ପ୍ରାଦୁର୍ଭାବ ଅଧିକା ଦେଖାଯାଉଛି, ଆପଣ ରାସାୟନିକ ପଦ୍ଧତିରେ ବି ଏ ପୋକର ନିୟନ୍ତ୍ରଣ କରିବେ, ଆମେ କହୁଛୁ ମାଲାଥିନ୍ ଡଷ୍ଟିଂ ଆପଣ କରନ୍ତୁ, ନହେଲେ ଆପଣ କ୍ଲୋରୋପେରିଫସ୍ ଡଷ୍ଟ ବି ଆପଣ ଯଦି ତା ଦେହରେ ଡଷ୍ଟିଂ କରିବେ ତ ଏଇ ପୋକରୁ ଫସଲକୁ ଆପଣ ସୁରକ୍ଷା ଦେଇପାରିବେ। ଯଦି ଆପଣ ସୁରକ୍ଷା ନ ଦିଅନ୍ତି ତେବେ ଫସଲର ସିଧା ଏହାର ଅମଳ ଉପରେ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ଅମଳ ବହୁତ କମିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଫସଲରେ କ୍ଷତି ଅଧିକ ହୋଇଥାଏ। ଏବଂ ଆମର ଯେତିକି ଯେଉଁ ଆମର ଅଗାଡ଼ି ହୋଇଯାଉଛି ଧାନ କିମ୍ବା ଆପଣଙ୍କର ଧାନ ତା ଭିତରେ ଠିକ୍ ପରିପୃଷ୍ଟ ହେଉନି ଏବଂ ଧାନ ଠିକ୍ ଭାବରେ ଅମଳ ହେଉନି, ଏ ନିଶ୍ଚିତ ଭାବରେ ଆମର ଅମଳ ବଢିବ ଏବଂ ଗନ୍ଧି ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00 to 5:00 ଆଉ ନମ୍ବରଟି ହେଲା 1800041925।
ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 6:30। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।